Hello everyone, good morning to all of you and with also happy summer to all of you. ଆପଣମାନେ କେମିତି ଅଛନ୍ତି ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ତ ହେଉଛି କାର୍ତ୍ତିକ ମାସ ତୃତୀୟ ସୋମବାର ଏବଂ କାର୍ତ୍ତିକ ମାସଟି ଧର୍ମ ମାସ ସମସ୍ତଙ୍କୁ ଜଣା। ବର୍ତ୍ତମାନ ସବୁ ସକାଳୁ ସକାଳୁ ସ୍ନାନ କରି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆଜି ସହଜେ ସୋମବାର ମୁଁ ବି ମଧ୍ୟ ଦର୍ଶନ କରିବାକୁ ଆସିଛି। ଏଠି ଦେଖି ନିଅନ୍ତୁ ମାଙ୍କଡ଼ କେମିତି ପୁରା ଏଠି ମନ୍ଦିର ଚାରିପଟରେ ଖାଲି ମାଙ୍କଡ଼। ଆଉ ସେମାନେ କ'ଣ ଏଠି ସବୁ କରୁଛନ୍ତି କେମିତି ଭକ୍ତଙ୍କ ହାତରୁ ନଡ଼ିଆ ନେଇକି ଖାଉଛନ୍ତି। ବହୁତ ମଜାଦାର ଭିଡ଼ିଓ ଅଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଶିବ ଶମ୍ଭୁ। ଦେଖନ୍ତୁ ମୁଁ ବର୍ତ୍ତମାନ ଭଗବାନଙ୍କ ନିକଟରେ ପହଞ୍ଚି ଯାଇଛି ଆଉ ପାଣି ମଧ୍ୟ ଢାଳୁଛି। ବ୍ରାହ୍ମଣ ବର୍ତ୍ତମାନ ଜଳାଭିଷେକ କରିବେ। ପତ୍ର ଚଢ଼ାଉଛନ୍ତି। ବେଲପତ୍ର ଚଢ଼ାଇଲା ପରେ ବର୍ତ୍ତମାନ ମନ୍ତ୍ର କହୁଛି। ଦେଖନ୍ତୁ ଏପଟେ ଭଗବାନଙ୍କୁ କେତେ ସୁନ୍ଦର ଭାବେ ଆମର କଲରରେ ଆର୍ଟ କରିଛନ୍ତି। ଆମର ଆର୍ଟିଷ୍ଟ ଯିଏ ଅଛନ୍ତି। हे प्रभु तमे तो सब जानिछ तुमको कौन नागिब खाली एतिकी कहबी जो जिंस भाग्य रे नाही तार लोभ मते देखा ପ୍ରାର୍ଥନା କରୁଛି। ତ ସେଠୁ ଆସିକି ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର। କାର୍ତ୍ତିକ ମାସ ପାଇଁ ଏଠି ପୂଜା ଅର୍ଚ୍ଚନା ଚାଲିଛି। ଜୟ ଜଗନ୍ନାଥ। ଏଠି ଭଗବାନଙ୍କର କ'ଣ ଗୋଟେ ପୂଜା ଚାଲିଛି, ମୁଁ ତ ଜାଣିନି। ନନାମାନଙ୍କୁ ପଚାରିଲେ କହିଦେବେ ଯେହେତୁ କାର୍ତ୍ତିକ ମାସ କ'ଣ ଗୋଟେ ପୂଜା ଥାଇପାରେ। ଆଜି ବି ସୋମବାର ଆଉ ପାଖରେ ବି ଶିବ ମନ୍ଦିର ବି ଅଛି। ଇଏ ହେଉଛନ୍ତି ଜଗନ୍ନାଥ। ତା ପାଖରେ ଆସି ପହଞ୍ଚି ଯାଇଛୁ ଆମେ ଏଇ ହନୁମାନଙ୍କୁ। ଦେଖନ୍ତୁ ଇଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ। ଏଠି ମଧ୍ୟ ଆସିକି ଆମେ ଭଗବାନଙ୍କୁ ଦର୍ଶନ କରୁଛୁ। ଯେହେତୁ ହନୁମାନ ମନ୍ଦିର ଆଉ ଶିବଙ୍କର ରୁଦ୍ରାଭିଷେକ ସେ ମଧ୍ୟ ହେଇଥିଲେ, ସେଥିପାଇଁ ଟିକେ ହନୁମାନ ଚାଳିଶା ବସିକି ଦେବସ୍ଥାନରେ ବୋଲିବା। ବର୍ତ୍ତମାନ ଟିକେ ହନୁମାନ ଚାଳିଶା ବସିକି ପଢ଼ିବା। ତ ଏପଟେ ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ସବୁ ଭକ୍ତମାନେ ଆସୁଛନ୍ତି। ପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାହେଇଛି। ଏଠି ମୋର ହନୁମାନ ଚାଳିଶା ବୋଲା ସରିଛି। ବର୍ତ୍ତମାନ ଯିବା ବାହାରକୁ। ଇଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ। ମୋ ପଛରେ ଅଛନ୍ତି ଭାଇ ଭାଉଜ ମୋ ପୁତୁରା। ସାଙ୍ଗ ହେଇକି ଆମେ ଆସିଥିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଦର୍ଶନ କରିସାରିଲୁଣି। ଭଗବାନଙ୍କ ବାହାର ପାର୍ଶ୍ୱରେ ଆମେ ଛିଡ଼ା ହେଇଛୁ। ଆଉ ଥରେ ଦେଖି ନିଅନ୍ତୁ କେତେ ସୁନ୍ଦର ଭାବେ ସବୁ ଏଠି ସାଜସଜା ହେଇଛି। ଯେହେତୁ କାର୍ତ୍ତିକ ମାସ ଅଛି, ପ୍ରତି ମନ୍ଦିର ଭିଡ଼ ରହୁଛି। ଭଗବାନଙ୍କୁ ସକାଳୁ ସକାଳୁ ସ୍ନାନ କରି ସବୁ ଦର୍ଶନ କରୁଛନ୍ତି ଆସିକି। କାର୍ତ୍ତିକ ମାସ ଗୋଟିଏ ଧର୍ମ ମାସ। ଆଉ ସକାଳୁ ସକାଳୁ ସ୍ନାନ କରିକି ଆସିକି ଭଗବାନଙ୍କୁ ଦର୍ଶନ କରିବା। ଯେତେ ସବୁ ପାପ ଯିଏ କରିଥିବେ ସବୁ ପାପ ନଷ୍ଟ ହେଇଯାଇଥାଏ। ତ ସେଥିପାଇଁ ଆସିକି ସକାଳୁ ସକାଳୁ ସ୍ନାନ ସାରିକି ଭଗବାନଙ୍କୁ ଦର୍ଶନ କରିବା ଆମର ନିହାତି ଆବଶ୍ୟକ। ତ ଏପଟେ ଗୋଟେ ପଣାର ବ୍ୟବସ୍ଥା ଅଛି। ଯେଉଁ ଦର୍ଶକ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେ ସବୁ ଟିକେ ପଣା ପିଉଛନ୍ତି। ଆଉ ପ୍ରସାଦର ବ୍ୟବସ୍ଥା ମଧ୍ୟ ହେଇଛି। ପ୍ରସାଦ ମଧ୍ୟ ସେବନ କରୁଛନ୍ତି। ତା ସହିତ ଏପଟେ ଆମର ଯଜ୍ଞ ପାଇଁ ବ୍ୟବସ୍ଥା ମଧ୍ୟ ଚାଲିଛି। ଯଜ୍ଞ ହେବ। ଇଏ ହେଉଛି ବାହାରର ଦୃଶ୍ୟ, ଯେଉଁଠି ସବୁ ପ୍ରସାଦ ପାଉଛନ୍ତି। ଭକ୍ତମାନେ ସବୁ ଆସିକି ବସିଛନ୍ତି। ଦେଖନ୍ତୁ ଆଜି ସୋମବାର, ଫେର ଆହୁରି ଅଛି, ଆଗକୁ ଅଛି ପୂର୍ଣ୍ଣମୀ। ପୂର୍ଣ୍ଣମୀରେ ବହୁତ ଭିଡ଼ ହେବ।
ଆଉ ଇଏ ହେଉଛି ଗୋଟିଏ ଗଛ ଯାହାକି ମନ୍ଦିର ସାମ୍ନାରେ ଅଛି। ଦେଖନ୍ତୁ ବିଲକୁଲ ହିଁ ପତ୍ର ନାହିଁ, ଖାଲି ଫୁଲ ଗୁଡ଼ିକ। ଏ ଫୁଲ ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖିବାକୁ, ବହୁତ ବଢ଼ିଆ ମଧ୍ୟ। ବର୍ତ୍ତମାନ କଢ଼ ଅଛି, ସେ ଆଉ କିଛି ସମୟ ପରେ ରାତିକି ଫୁଲଟି ଫୁଟିଥାଏ। ସକାଳକୁ ପ୍ରଭୁଙ୍କ ଉପରେ ଲଗାଯାଇଥାଏ। ସେ ଫେର ହେଉଛି ପ୍ରଭୁ ଶିବଙ୍କ ଉପରେ ଲାଗିଥାଏ ଏ ଫୁଲ। ଏ ଫୁଲଟିର ନାମ ଶିବଶକ୍ତି ବୋଲି ଏଠି ନନାମାନେ କହୁଛନ୍ତି। ମୁଁ ସେ ଗଛ ମୂଳେ ଠିଆ ହେଇଛି, ଫାଷ୍ଟ ଟାଇମ୍ ଏ ଫୁଲକୁ ଦେଖୁଛି। ପତ୍ର ନାହିଁ, ନିରଳା ଫୁଲ। ପତ୍ର ଅଛି କିନ୍ତୁ ଉପରକୁ ରହିଛି ପତ୍ର ଗୁଡ଼ିକ, ଆଉ ବହୁତ ସୁନ୍ଦର ଲାଗୁଛି। ଯେହେତୁ ଗଛଟା ବି ମଧ୍ୟ ମୋଟା ଅଛି, ପତ୍ର ନାହିଁ, ଫୁଲ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଖୁସି ଲାଗୁଛି ଦେଖିବା ପାଇଁ ଛିଡ଼ା ହେଇକି, ତ ସେଥିଲାଗି ମୁଁ ଗଛ ମୂଳେ ଛିଡ଼ା ହେଇକି ଦେଖୁଛି। ଗୋଟେ ମଧ୍ୟ ଛିଡ଼େଇକି ନେଉଛି, ଦେଖିବା ସକାଳକୁ ତାର କେମିତି ଦେଖାଯାଉଛି, ତାର କଲର୍ ସକାଳକୁ ଫୁଟି ଯାଇଥିବ। ଏଇ ଗୋଟେ ମଧ୍ୟ ଫୁଟିଛି, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ତାର ଭିତର ପଟ। ବହୁତ ରେଡ୍ କଲର୍ ଅଛି, ଦେଖିବାକୁ ହିଁ ଫୁଲ ବହୁତ ସୁନ୍ଦର, ଯେମିତି ପଦ୍ମକଢ଼ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ ଇଏ ଗୋଟିଏ ଗଛ, ଆପଣଙ୍କ ଏରିଆରେ ଅଛି କି ନାହିଁ କହିପାରିବିନି। ଆଉ ଏପଟେ ମଧ୍ୟ ସାଜସଜ୍ଜା ଚାଲିଛି। ଇଏ ହେଉଛି ସେଇ ଗଛର ଉପର ଅଂଶ। ଉପର ଅଂଶରେ ପତ୍ର ଅଛି, କିନ୍ତୁ ତଳ ଅଂଶ ଆଡ଼କୁ ବା ତାର ଯେଉଁ ଗଣ୍ଡି ଅଛି ଗଛର, ସେ ସାଇଡ଼୍ରେ ଫୁଲ ରହିଯାଉଛି। ଆଉ ଏଠି ଇଏ ହେଉଛି ଆମର ଆନନ୍ଦପୁର ଉପକାରହାର। ଦେଖନ୍ତୁ ଏଠି ହେଉଛି ଆମର ଜେଲ୍ ଅଛି। ଆମେ ଜେଲ୍ ରୁଟ୍ରେ ଯାଉଛୁ ଘରକୁ ବର୍ତ୍ତମାନ। ଏଠି ବି ଗୋଟିଏ ହନୁମାନ ମନ୍ଦିର ଅଛି। ଏଠି ହନୁମାନଙ୍କୁ ଦର୍ଶନ କରିବା, ଭିତରକୁ ଯିବା। ଆମେ ଏଣ୍ଟ୍ରି ହେଲୁ, ଏଠି କଏଦୀମାନେ ସବୁ ଅଛନ୍ତି। ଆଉ ତାର ଭିତର ପାର୍ଶ୍ୱରେ ଗୋଟିଏ ମନ୍ଦିର ମଧ୍ୟ ଅଛି, ଯିଏକି ଭଗବାନ ହନୁମାନ ହିଁ ପୂଜା ପାଉଛନ୍ତି। ଦେଖନ୍ତୁ ଏ ଫ୍ରଣ୍ଟ ସାଇଡ୍ ଯେଉଁ ପାଚେରୀ ବୁଲୁଛି, ଏଇଟା ହେଉଛି ଜେଲ୍ଟା। ଭିତରେ ସବୁ କଏଦୀ ଅଛନ୍ତି। ଏଇ ଯେଉଁ ଲେଫ୍ଟ ସାଇଡ୍ ଯେଉଁ ରାସ୍ତା, ଆମେ ବର୍ତ୍ତମାନ ଏ ଟର୍ଣ୍ଣିଂରେ ଯାଉଛୁ। ଇଏ ହେଉଛି ଆମର ଭଗବାନ ଅଛନ୍ତି ଏପଟେ, ହନୁମାନଙ୍କର ମନ୍ଦିର ଅଛି। ଦେଖନ୍ତୁ କେତେ ବାଟ ଆମେ ଚାଲି ଚାଲି ଆସିଲୁଣି। ଏଠି ଦେଖନ୍ତୁ, ଯେହେତୁ କାର୍ତ୍ତିକ ମାସ ଚାଲୁଛି, ସେଇଥିପାଇଁ ପ୍ରତି ମନ୍ଦିରରେ ସାଜସଜ୍ଜା ତ ହେଇଛି। ନିଶ୍ଚିତ ଭାବେ ଦେଖିବେ, ପ୍ରତି ମନ୍ଦିର ଯିବେ, ମନ୍ଦିରରେ ବହୁତ ବଢ଼ିଆ ସେ ସାଜସଜ୍ଜା କରାହେଇଛି। ଦେଖନ୍ତୁ ଏଠି ମଧ୍ୟ ବି ବହୁତ ବଢ଼ିଆ ସେ ସାଜସଜ୍ଜା ହେଇଛି। ଆଉ ଇଏ ହେଉଛି ତାର ବାହାରର ଦୃଶ୍ୟ। ମୁଁ ଏଠି ଭିଡ଼ିଓ କରୁଛି। ଏଇଟା ହେଉଛି ଭଗବାନଙ୍କର ଏଣ୍ଟ୍ରି ପଏଣ୍ଟ। ତ ଆମେ ସମସ୍ତେ ଆସି ଭଗବାନଙ୍କୁ ଏଠି ଦର୍ଶନ କଲୁ। ଇଏ ବି ସେ ହେଉଛନ୍ତି ହନୁମାନ। ତ ଭଗବାନଙ୍କ ମନର କଥା ଟିକେ ମୁଁ ଜଣେଇଦେଲି। ମୁଁ ତ ଜଣେ ଦୁଃଖୀ ଭକ୍ତ, ତ ଯେତେ ଜଣେଇଲେ ବି ଭଗବାନ ମୋ ଦୁଃଖ ଶୁଣୁନାହାନ୍ତି। ତଥାପି ଆସିଛି ଯେତେବେଳେ ତାଙ୍କ ପାଦ ତଳେ ଟିକେ ଶରଣ ପଶିକି ଯିବା, ଭଗବାନ ମୋ ଦୁଃଖ ହୁଏତ ଦୂର କରିପାରନ୍ତି। ଇଏ ହେଉଛନ୍ତି ହନୁମାନ। ଏଠି ବି ଯଜ୍ଞ ପାଇଁ କ'ଣ ବ୍ୟବସ୍ଥା କରାହେଇଛି। ଏଠି ମଧ୍ୟ ଯଜ୍ଞ ହୁଏ ଆଉ ଆଗକୁ ହବ ମଧ୍ୟ, ସେଥିପାଇଁ
ଏଠି ଆମର ପ୍ରସାଦ ପାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ସକାଳୁ ସକାଳୁ ଭଗବାନଙ୍କ ପାଇଁ ପ୍ରସାଦ ରେଡ଼ି ହେଇକି ରହୁଛି। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ପାଇକି ମଧ୍ୟ ଯାଉଛନ୍ତି। ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ ପ୍ରସାଦର ବ୍ୟବସ୍ଥା କରାହେଇଛି। ସ୍ୱତନ୍ତ୍ର ଭକ୍ତମାନଙ୍କୁ କେମିତି ଦିଆହେଉଛି। ସେଠୁ ପଳେଇ ଆସିଲୁ ଆଉ ଗୋଟିଏ ଜଗନ୍ନାଥ ମନ୍ଦିର ପାଖରେ ଆସି ପହଞ୍ଚିଲୁ। ଇଏ ହେଉଛନ୍ତି ଆମର ଅରୁଣ ଖମ୍ବ। ପ୍ରଥମ ତାଙ୍କୁ ଆମେ ପ୍ରଣାମ କରିକି ମନ୍ଦିର ଭିତରକୁ ପ୍ରବେଶ କଲୁ। ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ଏଇଠି ସନ୍ଧ୍ୟା ହେଇଯାଇଛି। ଆମର ସନ୍ଧ୍ୟାବେଳେ ଆମେ ଆସିଥିଲୁ ବୁଲିବା ପାଇଁ ଟିକେ। ଏଇଠି ବହୁତ ଭିଡ଼ ଲାଗିକି ରହିଛି। ତ ଏଇଠି ଗରୁଡ଼ ଖମ୍ବ। ଇଏ ହେଉଛନ୍ତି ଗରୁଡ଼ ମହାଦେବ ବା ଗରୁଡ଼ ଭଗବାନ। ଇଏ ପ୍ରଥମେ ୟାଙ୍କୁ ପ୍ରଣାମ କରିକି ବା ମୁଣ୍ଡିଆ ମାରିକି ଭଗବାନଙ୍କ ନିକଟରେ ମୁଁ ଦୁଃଖ ଜଣାଉଛି ଜଗନ୍ନାଥଙ୍କୁ। ତ ଗରୁଡ଼ ଖମ୍ବ ତ ଜଗନ୍ନାଥଙ୍କ ସାମ୍ନାରେ ଥାଏ। ତ ସେଇଠି ମୁଁ ବସିକି ଭଗବାନଙ୍କ ହାତ ଯୋଡ଼ି ମୋର ଦୁଃଖ ବା ବେଦନା ଭଗବାନଙ୍କ ନିକଟରେ ଜଣାଉଛି। ପ୍ରଭୁ ମୋ ଦୁଃଖ ଦୂର କରନ୍ତୁ। ସମସ୍ତେ ଆଶୀର୍ବାଦ କରନ୍ତୁ ମୋ ଦୁଃଖ ଦୂର ହୋଇଯାଉ। ଇଏ ହେଉଛନ୍ତି ରାଧା କୃଷ୍ଣ ମନ୍ଦିର। ଇଏ ଟିକେ ଏଠି ରାଧାକୃଷ୍ଣଙ୍କ ପାଖରେ ଅଛନ୍ତି ମଧ୍ୟ ଆମର ହନୁମାନ ବି ଅଛନ୍ତି। ଏଠି ବି ଜଗନ୍ନାଥ ଅଛନ୍ତି। ତ ସେଠି ଟିକେ ବସିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ତ ସେଠୁ ଚାଲି ଆସିଛୁ। ଫାଇନାଲି ଆମର ମନ୍ଦିର ବୁଲା ସରିଗଲା। ଆସି ଗୋଟିଏ ଲୁଗା ଷ୍ଟଲ୍ ଦୋକାନରେ ପଶିଛୁ। ଏଠି ଆମେ ପାଟ ଶାଢ଼ୀ ଦେଖୁଛୁ। ଦେଖନ୍ତୁ ଭଲ ଅଛି, ରେଟ୍ ବେଶୀ ନାହିଁ, ଶସ୍ତା ବି ଅଛି। କପଡ଼ା ମଧ୍ୟ ବହୁତ ଭଲ ଅଛି। ଆଉ ବୁଲାବୁଲି କଲୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ଆଣ୍ଡ ସବସ୍କ୍ରାଇବ୍ କର।